यो ଭାଇ ଆଗେ। ଆରେ ଅନାହିତା, ଛାଡ଼। ଆଜି ଆମେ କରିବା କ'ଣ? ନୀଳ ମାଷ୍ଟରାଣୀ। ଇୟୋ, ମୁଁ ବି ଗୋଟେ ବୋକା। ଆରେ, ଥମ୍ବନେଲ୍ ତ ଦେଖିକି ଆସିଥିବ ନୀଳ ମାଷ୍ଟରାଣୀ, କହିବାର କ'ଣ ଦରକାର? ଛାଡ଼। ଯେ ସବସ୍କ୍ରାଇବ୍ କରନା, କରିଦିଅ ସବସ୍କ୍ରାଇବ୍। ବଢ଼ୁନି ୟାର, ସବସ୍କ୍ରାଇବ୍ କର ୟାର। ହଉ ଚାଲ, ଷ୍ଟାର୍ଟ କରିବା। ଏଇ ଯେଉଁ ଗଳ୍ପଟା ଦେଖୁଛନ୍ତି, ଯେଉଁ ନୀଳ ମାଷ୍ଟରାଣୀ, ଆଉ ମାଷ୍ଟରାଣୀଟା ନୀଳ ପଡ଼ିଛି। ଆରେ, ସେମିତି ନୁହେଁ। ମାଷ୍ଟରାଣୀ କାହିଁ ନୀଳ? ତା ନାଁ ହେଉଛି ନୀଳ, ହେଲା? ଆଉ ସେ ମାଷ୍ଟରାଣୀ କାହିଁ ଯୋଡ଼ା ହେଲା, ଜାଣିବା ଜାଣିବା, ଛାଡ଼। ଆକ୍ଚୁଆଲି କହିବାକୁ ଗଲେ କଥାଟା ହେଉଛି ତିନି ଗାଁ, ତିନିଟା ଗାଁ। ମାନେ ସବୁ ଗାଁ ଯେମିତି ଏକାଠି ଯାଆନ୍ତି, ସେମିତି ତିନିଟା ଗାଁ ଅଛି। ହେଲେ ତିନିଟା ଗାଁରେ କିଏ କାହାର ପଡ଼ୁନି। ମାନେ କହିବାକୁ ଗଲେ କେଉଁ ଗାଁ, ଏଇ ଗାଁ ଲୋକ ସେଇ ଗାଁକୁ ଯାଆନ୍ତିନି କି ଯେଉଁ ସେକେଣ୍ଡ ଗାଁ ଲୋକ ଥାର୍ଡ଼ ଗାଁକୁ ଯାଆନ୍ତି କି ଥାର୍ଡ଼ ଗାଁ ଲୋକ ୱାନ୍ ଆଉ ଟୁ ଗାଁକୁ। ମାନେ ଏମିତି ଭଳିଆ ଭାବିଦିଅ, ତିନିଟା ଗାଁ ଲୋକ ଆଉ କାହା ଗାଁ ଭିତରକୁ ପଶନ୍ତିନି। ହେଲେ ଦେଖ, ଏମିତି କହିବାକୁ ଗଲେ ମଣିଷ ବୁଝିଲେ ଏଇ କଥା। ହେଲେ କୁକୁର, ମାଙ୍କଡ଼ ଏଗୁଡ଼ା ତ କିଏ, କୁକୁର ହଉ କି ମାଙ୍କଡ଼ ହଉ କି ଗାଈ, ଏଗୁଡ଼ା କେବେ ବୁଝିବେନି। ହେଲେ ଗାଈମାନେ ଏଇ ଗାଁରୁ ଗୋଟେ, ମାନେ ଏକ୍ଜାମ୍ପଲ୍ ନେଇନିଅ କି ଫାର୍ଷ୍ଟ ଗାଁର ଗାଈ ଥାର୍ଡ଼ ଗାଁର ବିଲକୁ ଯାଇ ଚରିବାକୁ, ସେମିତି ଭଳିଆ କହିଲେ କିଏ କିଛି କୁହନ୍ତିନି। ଓ କୁକୁର, ଏହି ଗାଁର କୁକୁର ଆଉ ଗୋଟେ କେଉଁ ଗାଁକୁ ଯାଇଛି, ତା ଦେହରେ ସିଏ କିଛି କୁହନ୍ତିନି। ଯଦି କୌଣସି ମଣିଷ ଏ ଗାଁରୁ ଯାଇକି ଆଉ କେଉଁ ଗାଁ ପିଣ୍ଡା ପାଖରେ ବସିଥିବା ଦେଖିବା ଦେଖନ୍ତି, ଲୋକମାନେ କେତେ କ'ଣ କଥା କୁହନ୍ତି। କିଏ କୁହନ୍ତି ବାଟର ଦୋଷ, କିଏ କୁହନ୍ତି ଏଇଟା ଭାଗ୍ୟର ଦୋଷ, ଆଉ କେତିକି ଲୋକ କୁହନ୍ତି ଏଇଟା ହେଉଛି ନୀଳ ମାଷ୍ଟରାଣୀର ଦୋଷ। ଆପଣମାନେ ଭାବିବେ, ଆରେ ଯେ କେଉଁ ଗାଁ ଲୋକ ଆଉ ଗୋଟେ କେଉଁ ଗାଁ ଗଲା, ଆରେ ନୀଳ ମାଷ୍ଟରାଣୀ ଦୋଷ ଏଇଠି କେଉଁଠି ରହିଲା? ଆରେ, କହିବି କହିବି, ହଉ ଶୁଣ କଥାଟା କ'ଣ ହେଇଛି। ମୁଁ କହିଥିଲି ପ୍ରଥମରୁ କି ଯେ ନୀଳ ମାଷ୍ଟରାଣୀ ଯେଉଁ ଅଛି, ତା ନାଁଟା ହେଉଛି କ'ଣ? ନୀଳ। ଓ ସିଏ ହେଉଛି 22 ବର୍ଷ। ତାର କେତେ ବର୍ଷ? 22 ବର୍ଷ ଅବିକା ହେଇଛି ତାର 22 ବର୍ଷ। ଓ ସେ କେତେ କଥା ଅନୁତାପ କରୁଛି ଓ କେତେ କଥା ଭାବୁଛି। କେଉଁଠି? ଦୁଇ ଚାରି ବୁଜୁଳା ମଇଳା ଲୁଗା ଉପରେ ମୁହଁଟା ମାଡ଼ି ଦେଇକି ସେ କ'ଣ କରୁଛି? କେତେ କଥା ଭାବୁଛି। ସିଏ 12 ବର୍ଷ ତଳ କଥା ସବୁ ତା ମନେ ପଡ଼ୁଛି। ସିଏ ତ ମୁଁ କହିଛି, ସିଏ ତା ମୁହଁଟା ସେଇ ମଇଳିଆ ଲୁଗା ତଳେ ଯେଉଁ ଲୁଚେଇକି ଆଖି ବନ୍ଦ କରିକି ଦେଖିଲା ଯେ ଦୁଇଟା ପିଲା ଆଉ ତା ବାପାକୁ, ଓ ସେଇ ଦୁଇଟା ପିଲାର ମା' କୌଣସି ଗୋଟେ କାରଣରୁ ମରିଯାଇଛନ୍ତି। ସେମାନେ ଦୁଃଖୀ ଅଛନ୍ତି ଓ ତାଙ୍କଠାରୁ ଅଧିକା ଦୁଃଖୀ ଅଛନ୍ତି ତାଙ୍କ ବାପା। ପର୍ ସେ ଦେଖିବାକୁ ତାଙ୍କ ଦୁଃଖ ଏ ପିଲାଙ୍କୁ କେବେ ଦେଖାନ୍ତିନି ଯେ କି ସେ କେତେ ଦୁଃଖୀ ଅଛନ୍ତି। ସକାଳୁ ସକାଳୁ ଉଠି ସିଏ ଯାଆନ୍ତି ଫୁଲ ଆଣିବାକୁ। ଫୁଲ ଆଣି ସାରି ସେତେବେଳେ ଏହି ଦୁଇ ପିଲା ଉଠି ଯାଆନ୍ତି, ନିଦରୁ ଉଠି ଯାଆନ୍ତି ଓ ସିଏ ହଠାତ୍ ଯାଇ ତାଙ୍କୁ କୁଣ୍ଢେଇ ପକାନ୍ତି। କୁଣ୍ଢେଇବା ଭିତରେ ବି ବେଳେବେଳେ ତାଙ୍କୁ ତାଙ୍କ ସ୍ତ୍ରୀଙ୍କ କଥା ମନେ ପଡ଼ିଯାଏ ଓ ସିଏ ତାଙ୍କ ଲୁହକୁ ଚାପି ଦେଇ ଚାପି ଦିଅନ୍ତି। ଓ ତାପରେ ସେ ସବୁ ରୋଷେଇ କାମ ସବୁ ସାରି ଯାଆନ୍ତି ଠାକୁର ଘରକୁ। ଠାକୁର ଘରେ ସେ ବସି କ'ଣ ପୂଜା କରନ୍ତି ଓ ସେ କ'ଣ କୁହନ୍ତି, ଏ ପିଲାମାନେ କିଛି ଜାଣିପାରନ୍ତିନି। ହଠାତ୍ ତା ଆଖି ଫିଟିଗଲା ଓ ସିଏ ପୁଣି ଥରେ କଢ଼ ନଉଟାଇ ପୁଣି ଥରେ ଆଖି ବନ୍ଦ କରିଦେଇ ଦେଲା। ଓ ତାପରେ ସେ ଦେଖିଲା କି ସେ ଯେଉଁ ଦୁଇଟା ପିଲା ଦେଖିଥିଲା, ତା ଦେହରୁ ବଡ଼ ଯିଏ ହେଉଛି, ସିଏ ହେଉଛି ସେ ଝିଅ, ଆଉ ଗୋଟେ ହେଉଛି ପୁଅ, ଯିଏ ହେଉଛି ସମସ୍ତଙ୍କଠୁ ସାନ। ସେ ସେଇ ଦୁଇ ଜଣ ଚାଟଶାଳ ଯାଇ ପାଠ ପଢ଼ନ୍ତି ଓ ତାଙ୍କ ବାପାର ସ୍ନେହ ଆଦରରେ ସିଏ ବଢ଼ିଛନ୍ତି। ଏଇସବୁ ଭାବି ଭାବୁ ପୁଣି ଥରେ ତା ଆଖି ଫିଟି ଯାଇଥିଲା ଓ ସିଏ ତାକୁ ଅଣଦେଖା କରି ପୁଣି ଥରେ ଆଖି ବନ୍ଦ କରିକି ଆଖି ବନ୍ଦ କରିଦେଇଥିଲା। ଆଖି ବନ୍ଦ କରିବା ପରଠାରୁ ଦେଖିଲା କି ଯେ ଝିଅଟା ବଡ଼ ହେଇଯାଇଛି କି ତା'ର ବୟସ ହେଇଗଲାଣି। ବାପା ତ ସେଇକୁ ଦେଖି ତା'ର ବାହାଘର ପ୍ରସ୍ତାବ ଠିକ୍ କରିଦେଲେ। ବାପା ତାକୁ ନାଲି ଲୁଗାରେ ଘୋଡ଼ାଇ ଦିଅନ୍ତି। ଯେମିତି ଦେଖିବାକୁ ଗଲେ ପାଟ ଶାଢ଼ୀ ଯେମିତି ଦେଖିଛ, ଯେମିତି ଯେଉଁ ଯେଉଁମାନେ ବାହାଘର ହେଇଥାଏ ସେମାନେ ସବୁ ଶାଢ଼ୀର ଯେଉଁ ଆସନ୍ତି, ସେଇଟାରେ ତା ବାପା ତାକୁ ବିଦାୟ ଦେଇଥିଲେ। ଓ ଏହି ସବୁ ଭାବୁ ଭାବୁ ସେ ହଠାତ୍ ବସି ପଇଲା, ମାନେ ସେ ଯେଉଁ ଶୋଇଥିଲା ହଠାତ୍ ବସି ପଇଲା। ବସି ଟିକେ ସମୟ ପାଇଁ ପୁଣି ଥରେ ସେଇ ମଳିଆ ବୁଦା ତଳେ ମୁହଁ ଜାକିଦେଲା ଓ ଦେଖିଲା ବାହାଘର ମାତ୍ର ହେଇଛି 6 ମାସ। 6 ମାସ ପରେ ତା ବିବାହ ବାହାଘର ଯେଉଁ ହେଇଥିଲା ସେଇଟା ଭାଙ୍ଗିଗଲା, ମାନେ ସିଏ ବିଧବା ହେଇଗଲା। ସିଏ ଏବେ ଗୋଟେ ଯେମିତି କହିବାକୁ ଗଲେ ଗଙ୍ଗଶିଉଳି ଫୁଲ ଭଳି ସିଏ ହେଇଗଲା। ଗଙ୍ଗଶିଉଳି ଫୁଲ ଏଇଠି କାହିଁକି କୁହାହେଲା କି ଗଙ୍ଗଶିଉଳି କ'ଣ ହୁଏ, ରାତିରେ ଫୁଟେ ଓ ରାତିରେ ହିଁ ଝଡ଼ି ପଡ଼େ। ତାକୁ କେଉଁ ଲୋକ ଫୁଟିବାର ଦେଖିନାହାନ୍ତି, ଫୁଟିକି ଗଛ ଲାଗିବାର ଦେଖିନାହାନ୍ତି। ସେମିତି ଭଳିଆ ସିଏ ଏଇନା ଯେଉଁ ବିଧବା ହେଇଗଲା, ତାକୁ ଏଇନା ଆଉ କିଏ ବାହା ହେବେନି। ଯେମିତି ଗଙ୍ଗଶିଉଳି ଫୁଲଟା, ଫୁଲକୁ ଆଉ ତ ଠାକୁରଙ୍କ ଲଗା ଲଗା ହେବନି, କାହିଁ ତଳେ ପଡ଼ିଯାଇଛି। ତାକୁ ଆଉ କିଏ ବାହା ହେବେନି। ଯଦି ବାହା ହେବ, ସେଇଟା ଆମର ସମାଜଟା ତାକୁ ପ୍ରତିବଦ୍ଧ କରେ କି ଏଗୁଡ଼ା ବାହାଘର ହେବା କଥା ନୁହଁ। ଗୋଟେ ବାହା ହେଲା ପରେ, ବିଧବା ହେଲା ପରେ ଆଉ ଥରେ ବାହା ହୁଅନ୍ତିନି, ଏଇଟା କରେ। ଏହି ସବୁକୁ ଦେଖୁ ଦେଖୁ ଯୁବତୀ ଆଖିରୁ ଦୁଇ ଟୋପା ଲୁହ ବୋହି ପଇଲା ଓ ପାଟିରୁ ବୋଉ ବୋଲି ବାହାରିଲା। ତା ପାଟିରୁ ବୋଉ ବୋଲି ଶବ୍ଦଟା ବାହାରିଲା ଓ ସେ ଦେଖିଲା ଯେ କି ତା ବାପା ତାକୁ ପାଠ ପଢ଼ଉଛନ୍ତି, ମାନେ ସିଏ ଏବେ ଶିଖି ସିଏ କେତେ କଥା ଶିଖିଲାଣି, ବହି ପଢ଼ା, ଲେଖାଲେଖି ଓ ହିସାବ କିତାବ ଏଗୁଡ଼ା ସବୁ ଶିଖିଲାଣି। ଏହିଆକୁ ଦେଖି ତା ବାପା ତାକୁ ପାଖ ଥିବା ସ୍କୁଲରେ ଶିକ୍ଷକ କରିଦେଲେ। ସେଥିରୁ ତା ନାଁ ହେଇଗଲା କ'ଣ, ନୀଳ ମାଷ୍ଟରାଣୀ। ଓ ସେ ଟିକେ ଅନାଇ ଦେଖିଲା ଯେ ସେ ନୀଳ ମାଷ୍ଟରାଣୀ ଯେଉଁ ହେଇଥିଲା, ସେ ନୀଳ ମାଷ୍ଟରାଣୀ ବି ଆଉ ନାହିଁ। ମାନେ ସିଏ ଏବେ ଆକ୍ଚୁଆଲି କ'ଣ ଧୋବା, ଧୋବି ଆଉ ଧୋବା ମାନେ ଯିଏ ଲୁଗା କଛନ୍ତି ସେମିତି ଭଳିଆ ହେଇଯାଇଛି। ସେମିତି ପୁଣି କେମିତି ହେଲା ସେଇଟା ଶୁଣନ୍ତୁ। ସେଇଟା ପୁଣି ଗଲା ବାପା, ସେ ସବୁ କଥା ଏଇନା ଭାବୁଛି। ଏମିତି ଭାବିଲା, ବାପା ଏଇନା ଚାଲିଗଲେଣି, ଏଇ ଏମିତି ଭଳିଆ ଗୋଟେ ଜାଗାକୁ ଯାଇଛନ୍ତି ଯେଉଁଠି ସେ କେବେ ବି ଆସିପାରିବେନି। ଆଉ ସିଏ ଯେଉଁ ହେଇଥିଲା ମାଷ୍ଟରାଣୀ, ସିଏ ଯେଉଁ ତିନି ଗ୍ରାମ ଭିତରୁ ମଝି ଗାଁରେ ସେ ମାଷ୍ଟରାଣୀ ହୋଇଥିଲା। ବୁଢ଼ା ଲୋକମାନେ ଯେଉଁମାନେ ଅଛନ୍ତି, ସେତେବେଳେ କ'ଣ ଏଜୁକେସନ୍ ସିଷ୍ଟମ୍ଟା ଝିଅ ପିଲାଙ୍କ ପାଇଁ ବନ୍ଦ ଥିଲା, ପଢ଼ିବାକୁ ତାଙ୍କୁ ଏତେ ଆଲାଉ ନଥିଲା। ସେଥିପାଇଁ ବୁଢ଼ା ଲୋକମାନେ ନିନ୍ଦା କରୁଥିଲେ ଆଉ ଯୁବକମାନେ ପ୍ରଶଂସା କରୁଥିଲେ, ଆଉ ଛୋଟ ପିଲାମାନେ ତାକୁ ମା' ଭଳି ଭାବୁଥିଲେ। ଓ ଏହିସବୁ ଭିତରେ ଗାଁ ମଧ୍ୟକୁ ଆଇଲା, ଆମର ଯେମିତି ହୁଏ ଯାତ୍ରା, ସେମିତି ଭଳିଆ ଗୋଟେ ଯାତ୍ରା ପଇଲା। ସେଇ ଯାତ୍ରାରେ ଗୋଟେ ଲୋକ ନାଁ ଥିଲା ମଦନ ସେଠୀ। ସିଏ କ'ଣ ହୋଇଥିଲା? ସେ ଅର୍ଜୁନ ହୋଇଥିଲା। ଅର୍ଜୁନ ହୋଇ ତା'ର ଗୋଟେ ଯେମିତି ଯାତ୍ରା ମାନେ ଗୋଟେ ରୋଲ୍ ଥାଏ ଗୋଟେ ଜଣ ଜଣଙ୍କର, ସେମିତି ତା ରୋଲ୍ ଥିଲା, ସେ ଅର୍ଜୁନ ରୋଲ୍ ହେଲା। ସେଇ ଯେଉଁ ରୋଲ୍ରେ ସେ ଥିଲା, ତା ଦେହରେ କି ଅର୍ଜୁନ ମାନେ ସେ ଯେଉଁ ଆମର ଅଛନ୍ତି ମଦନ ସେଠୀ, ସିଏ ମାରିବ ତୀର ମାଛ ଆଖିକୁ। ସେଇ ରୋଲ୍ ମଝିରେ ଯେତେବେଳେ ସେ ମାରୁଥିଲା ସେ ମାଛ ଆଖିକୁ, ନୀଳ ମାଷ୍ଟରଙ୍କୁ ଲାଗୁଥିଲା ଯେମିତି ତାଙ୍କୁ ଗୋଟେ ପ୍ରେମ ତୀର ତା ନିଜ ଆଖିକୁ ସେ ମାରୁଛି। ମାନେ ମଦନ ସେଠୀ ନୀଳ ମାଷ୍ଟରଙ୍କ ଆଖିକୁ ଗୋଟେ ପ୍ରେମ ତୀର ମାରିଲା, ମାନେ କହିବାକୁ ଗଲେ ଭଲ ପାଇବାକୁ ଲାଗିଲା। ଓ ସିଏ ଏଇ ଲୋକଙ୍କ ମାୟାଜାଲ କଥାକୁ ନ ଭାବି ଓ ଇଏ ଲୋକ ତାଙ୍କୁ କେତେ କ'ଣ ଖରାପ କହିବେ, ବ୍ରାହ୍ମଣ ଜାତିରୁ ସେ ଯାଇକି ଛୋଟ ଜାତିକୁ ଯିବ, ସେଗୁଡ଼ା କିଛି ନ ଭାବିକି ସେ ତା ସହିତ ପଳେଇଲା। ଓ ଦେଖ, ଏହା ଗଲେ ଯେମିତି ଯାତ୍ରା ଫାତ୍ରା ଏଇନା ତ କହିବାକୁ ଗଲେ ଯାତ୍ରା ଫାତ୍ରା ଆଉ ଏତେ ନାହିଁ, ଯାତ୍ରା ବହୁତ କମ୍ ଜାଗାରେ ଅଛି। ସେମିତି ଭଳିଆ ଯାତ୍ରା ଯେଉଁ ହେଉଥିଲା ସେଗୁଡ଼ା ସବୁ ଆଉ ହେଲାନି, ଆଉ ଯାତ୍ରା ଫାତ୍ରା ଆଉ କେଉଁଠି କଲେନି। ସେଥିପାଇଁ କ'ଣ ହେଲା, ଯେଉଁ ମଦନ ସେଠି ଯେଉଁ କାମ କରୁଥିଲା ସେ କିଛି କଲାନି। ମଦନ ସେଠି କ'ଣ କଲା, ମଦ ପିଇବାକୁ ଲାଗିଲା। ମଦ ପିଇକି ଆକୁ ବାଡ଼ଉଥାଏ ଓ ଦିନ ସବୁବେଳେ ଗଣ୍ଡଗୋଳ ହୁଏ, ପାଟିତୁଣ୍ଡ ହୁଏ। ଆଉ ନୀଳ ମାଷ୍ଟରାଣୀ ତ ସବୁ ତ ଛାଡ଼ିକି ଆଇଲାଣି, ସେ ଆଉ ତ ଶିକ୍ଷକ ନାହିଁ। ସିଏ କ'ଣ କଲା, ସିଏ ହେଲା ଗୋଟେ ଧୋବଣୀ ହେଇଗଲା, ମାନେ ଲୋକମାନଙ୍କ ଲୁଗା ସବୁ ସଫା କରିବା ଲୋକ ହେଲା। ଓ ଏହା ମଝିରେ ତାର ଯେଉଁ ଭାଇକୁ ବି ସେ ଛାଡ଼ିକି, ତାର ବି ବାହାଘର ପ୍ରସ୍ତାବ ସବୁ ଠିକ୍ ହେଲା, ଆକୁ ବି ଜଣା ପଡ଼ିଲା। ଇଏ ଏହି କଥା ଯେଉଁ ଭାବୁଥିଲା, ତା ମଧ୍ୟରେ ସେ ଗୋଟେ ସନ୍ଧ୍ୟାବେଳରେ ପାଟି ଶୁଭିଲା ବାହାରକୁ। ଯାଇକି ଦେଖିଲା ଯାଇକି ଯେଉଁ ତାଙ୍କ ପଡ଼ିଶା ଘରରେ ସେମାନେ ତାଙ୍କ ଭାଇର ଭୋଜିକୁ ସେ ଯାଇଥିଲେ। ତାକୁ ଖରାପ ଲାଗିଲା, ସିଏ ତ ଆଉ ଯାଇପାରିବନି, ସେ ତ ଭାଇକୁ ବି ଛାଡ଼ିକି ପଳେଇ ଆସିଲା, ଗୋଟେ ଏତେ ସବୁ ଛାଡ଼ିକି ଅଛି, ଆଉ ତ ସେ ଯାଇପାରିବନି। ସିଏ କହିଲା ତାଙ୍କୁ, ମୋତେ ପାଗଳ ହେଇକି, ପାଗିଳି ଭଳିଆ ଯାଇ କହିଲା, ମୋତେ ଭୋକ ଲାଗୁଛି, ମୋତେ ତମେ ସେଇ ଖାଇବା ଦିଅ। ମୁଁ ବି ଯେ ସେଇଠି ଥାଆନ୍ତି, ମାନେ ସିଏ ଯେ ଏଇନା ବ୍ରାହ୍ମଣ ଝିଅ ଘର, ସିଏ ଯେ ଏଇନା ତା ଭାଇର ବାହାଘର ଥାଆନ୍ତା, ମୁଁ ସିଏ ଆଙ୍କମାନଙ୍କୁ ଦେଇଥାନ୍ତା। ସେଇଆ କହିଲା, କହିଲା ମୁଁ ଯେ ସେଇଠି ଥାଆନ୍ତି, ମୁଁ ତମମାନଙ୍କୁ ଦେଇଥାନ୍ତି ଖାଇବା। ଏ ହେଲେ ସେଇଟା ଗୋଟେ କଥା ଯେ ମୁଁ ଏବେ ଏଇଠି ଏକ ଧୋବଣୀ ହେଇକି ଅଛି। ସେୟା ଶୁଣିବା, ସେ ଯେତେ କହିଲା ଏଗୁଡ଼ା ସବୁ ଶୁଣିକି ସେମାନେ ଦେଇଦେଲେ ୟାକୁ ଖାଇବାକୁ। ସିଏ ଏଇସବୁ ଭୋଜି କଥା ଭାବି ଭାବି ତା ପରଦିନ ତୁଠକୁ ବି ଯାଇନଥିଲା। ଓ ସିଏ ଦେଖିଲା ଯିଏକି ଗୋଟେ ପାଟ ଶାଢ଼ୀ, ମାନେ ତା ଭାଉଜ, ଭାଉଜ ମାନେ ତା ଭାଇଙ୍କ ସ୍ତ୍ରୀର ପାଟ ଶାଢ଼ୀ ତାଙ୍କ ଘର ପାଖ ଗୋଟେ ଧୋବଣଟେ ଆଣିଛି କ'ଣ ଧୋଇବାକୁ। ସେଇଟା ଧୁଆଯାଏ ବାହାଘର ପୂର୍ବରୁ, ସେଇଟା ସବୁ ଧୁଆଯାଏ, ଦିଅନ୍ତି ଧୋବଣୀମାନଙ୍କୁ ଦିଅନ୍ତି ଧୋଇବାକୁ। ସେ ଯଦି ଦେଖିଲା କି ଏଇଟା ମୋର ଭାଇର, ଆମର ଭାଉଜର ପାଟ ଶାଢ଼ୀ, ସିଏ କ'ଣ କଲା, ସେ ପାଟ ଶାଢ଼ୀ ତାଠୁ ମାଗିଲା। ମାଗିକି ଆଣିକି କହିଲା କି ମୁଁ ଏଇଟା ସଫା କରିଦେବି। ଆଣିକି ସଫା କଲା पर ଦେଲା ନାହିଁ, ସିଏ ସେଇ ଯେଉଁ ପାଟ ଶାଢ଼ୀକୁ ଦେଲା ନାହିଁ। ଏପଟେ ଯେଉଁ ତାଙ୍କ ଭାଇଙ୍କ ଯେଉଁ ଗାଁ, ସେ ଯେଉଁ ଭାଇ ଯେଉଁ ଗାଁରେ ଥିଲେ, ସେ ଚାରିଆଡ଼େ ହାଲ୍ଲା ହେଇଗଲା କି ଏ ପାଟ ଶାଢ଼ୀ ଯଦି ନ ଆସିବ ଆଗକୁ ଶୁଭ କାମ ହେବନି ଆଉ ବଢ଼ି ପାରିବନି। ସମସ୍ତେ ଗଲେ ତାକୁ କହିବାକୁ କି ପାଟ ଶାଢ଼ୀଟା ଦିଅ, ନହେଲେ ବାହାଘର ଆଉ ଯେଉଁ ଅଲଗା କାମ ଗୁଡ଼ା ଅଛି ସେଗୁଡ଼ା କିଛି ହେଇପାରିବନି। ଇଏ ଗୋଟେ ଡିମାଣ୍ଡ କଲା, ନାଇଁ ଯଦି ମୋ ଭାଇ ମୋତେ ଏଇଠୁ ଆସିକି ମୋତେ ନାନୀ କହିକି ନେଇକି ଯିବ, ନାନୀ କହିବ, ତାପରେ ମୁଁ ଏଇଟା ଦେବି। ଆଉ ଏଇଟା ତ ଅସମ୍ଭବ କଥା। ବ୍ରାହ୍ମଣ, ସେ ତ ବ୍ରାହ୍ମଣ ସାହିର ପୁଅଟା, ସିଏ କେମିତି ଗୋଟେ ଧୋବଣୀ ସାହିକୁ ସେ ଆସିବ? ତା ଭାଇ ପାଖକୁ କଥା ଗଲା। ତା ଭାଇ ଜାଣିଲା ପରେ ସିଏ ତା ଚିନ୍ତିତରେ ପଡ଼ିଲା, କ'ଣ କରିବି, କେମିତି ଯିବି, ଯେତେ ଯାହା କହିଲେ ବି ସିଏ ମୋ ନାନୀ। ଏଇ କଥା ଭାବୁ ସେ କେତେବେଳେ ଯାଇକି ପହଞ୍ଚିଗଲା ତା ଘରେ। ତା ଘର ଦୁଆରେ ପହଞ୍ଚି କହିଲା ନାନୀ କହି ଡାକିଲା। ଏହି ଶବ୍ଦଟା ଶୁଣି ଆମର ତା ନାନୀ ବାହାରିକି ପଳେଇ ଆସିଲା। କହିଲା, ମୁଁ ଏମିତି ଘର ଛାଡ଼ିକି ଆଇଲି ବୋଲି ତୁ ଆଇଲୁ? ଲୋକମାନେ କ'ଣ ଦେଖି ଭାବିବେ? ଏ ନା ନା, ଯା ଯା, ଏଇଠୁ ପଳା। ଏତିକି କହିଲା ଓ ତା ଭାଇ କହିଲା, ନା ନାନୀ, ମୁଁ ଆସିଛି ଆଉ ତମକୁ ବି ଏଇଠୁ ନେଇକି ପଳେଇବି। ସିଏ ତା ନାନୀ ଖୁସି ହୋଇ ସିଏ ବି ତା ସାଙ୍ଗରେ ପଳେଇଲା। ओ चच्चे, जा कहाँ रहे हो भाई? सब्सक्राइब कौन करेगा? ओ भाई, କୁଆଡ଼େ ଯାଉଛ ଭାଇ? ସବସ୍କ୍ରାଇବ୍ କରିକି ଯାଅ। ସବସ୍କ୍ରାଇବ୍, ଲାଇକ୍ କର ୟାର। ଦେଖି ଦେଉଛ, ପଳଉଛ ୟାର। ନାଇଁ ଯାଫି ଭାଇ, ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ବି ଆସିବ ଆଉ ପରେ। ସବସ୍କ୍ରାଇବ୍ କରିଦିଅ ଭାଇ।